ए काली असला पैकेट मो पाई मगे नु सब कलर तो पाई चार चारटा कलर तो नै जा को कलर नै लाइट कलर एउटा सब तो नै जा तुरे नै हाउ नले अमूल्य कर दियो गरम पानी कर से चाय होने तो मना कर तू हसब ते समय चिड़े तू तो ते कहली तू खाई सारू सांग होना तू बड़ पा खा आ तो नुआ नाइट पड़ा ब्लैक कलर गोटे सांगे सांग छिड़ा नक गोड़ पाचे कथा हो कहली देख तू कहीं मो पास जाए चीनी पीओ ना थर चा पीले चीनी पकेले भल न आज भारी खुशी दी जन मन नीता आ माउसी लोक निज झी घर को कौन सावित्री कर पैसा दे दूसरे तो तर सिंदूर कि तो डांस मिस ड्रेस खाली अरेंज अरेंज से फोटो पठे ग्रुप फोटो पठे चॉकलेट पका ना बस ही खा गोटे जगार ए चॉकलेट तो किए आदित्य मामा तेज देख चॉकलेट दे खोल देल खोल पा भांगी दौ सब स्कूल कौन है ड्रेस पिंधि कौन कल नाचिल तो नाची आस स्कूल गला स्कूल फेरिला कला बढ़िया आंसर स्कूल गल स्कूल फेरिल पुओ कौन कल रे स्कूल गल स्कूल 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 गला को तो ना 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 गिफ्ट गिफ्ट तो तू लगुना जो का पैकेट मो मगे सब कलर तो को कलर नहीं लाइट कलर ये वाला सब तो नहीं है तू रेनी रो लगो छु ना मैं नेट पर मगई छ ना हां
ପ୍ଲାଣ୍ଟ ବେସ୍ଡ ଲିପଷ୍ଟିକ୍ ସେଥିପାଇଁ ତୋ ପାଇଁ ମଗେଇଲି। କୋଉ କଲର ଭଲ ଲାଗୁ ଦେଖୁନ ତା ରେଡ୍ କଲର ହିଁ ଲାଗିବ ତାହେଲେ ରେଡ୍ କଲର କଣ ଅଛି ଅଛି ତୁ ତ ପିଙ୍କ କଲର ଲଗଉ ତୁ ତ ପିଙ୍କ କଲର ଲଗଉ ପିଙ୍କ ସବୁ ଅଲଗା ଅଲଗା କୋଉଟା ଲଗେଇବୁନି ମନ ଦେଇଦେବୁ ଲାଇଟ କଲର କୋଉଟା ଲଗେଇବୁନି ମନ ଦେଇଦେବୁ ମତେ ଲଗା ସବୁ ଚେକ୍ କର ଯେଉଁଟା ନ ଭଲ ତୋର ମୁଁ ଲଗେଇବି ଏଠି ଥୁଅ ନା ଏଠି ଥୁଅ ନା କିଛି କରିବାର ନାହିଁ ତା ଧର ଓଟ୍ସ ରେ ଖାଲି ପାଣି ଗରମ ପାଣି ଟିକେ କରିକି ଦି ଚାମଚ ମୁଁ ଜାଣିନି କୁନ୍ତି ଭାର ତରକାରୀ କଣ ହବ ମୁଁ ପଚାରିକି କହୁଛି ଟିକେ ଧୈର୍ଯ୍ୟ ଧର ଆସିଲେ ଚା ଫା କରିନ କିଛି ନାହିଁ ଟିକେ ଧୈର୍ଯ୍ୟ ଧର ତାପରେ କହିବ ହଁ ଚା ପିଇବେ ନା ଆମେ ସିନା ନ ପିଲେ ଆଉ ଜଣେ ତ ପିଇବ ଆମେ ନ ପିଇ ପିଇବୁ ନ ପିଇବୁ ତୁ ପିଇବୁ ଟି ହଁ ହଁ ମତେ ମୁଁ ପରେ କହିଥିଲି ଏଇଟା କଥା କହିଥିଲି ଏଇଟା କଣ ଏଇଠି ଅଛି ଆଉ ଗୋଟେ ଉଠିଲି ମୋଟା ଦେଖାଉଛି ଦେଖାଉନି ହଉ ରେଡି ହେଇଯିବା ଗୁଡ୍ ଇଭିନିଂ ସମସ୍ତଙ୍କୁ ରେଡି ହେଇଗଲୁ ଆମେ ଦୁଇ ଜଣ ଜିମ୍ ପାଇଁ ମୁଁ ଏମିତି କାଳିଆ ଭୂତ ଭଳିଆ ତମେ ଖାଉଛି ଏ ମନ୍ଦର ନା ମୁଁ କ୍ୟାମେରା କ'ଣ ଦେଖା ହ୍ୱାଇଟ୍ ବୁଝୁଛି ସାର୍ ହଉ ନହେଲେ ଅମୂଲ୍ୟ କରିଦିଅ ଗରମ ପାଣି ଟିକେ କର ସେଇ ଚା ସସ୍ପେନ୍ରେ ଅଳ୍ପ ଉଷୁମ ହେଇଥିବ ସେଥିରେ ତିନି ଚାମଚ ପକେଇଦେବ ଯେଉଁ ଆମ ଯେଉଁ ଛୁଆ ଯେଉଁ ତିନି ଚାମଚ ଛୁଆ ଯେଉଁ ସ୍ପୁନ୍ରେ ଖାଉନାହାନ୍ତି ବଡ଼ ସ୍ପୁନ୍ଟା ପୁରା ବଡ଼ ନୁହଁ ମଝି ସାଇଜ୍ଟା ଯେଉଁଥିରେ ଛୁଆ ଖାଉଛନ୍ତି ସେଇଥିରେ ତିନି ଚାମଚ ପକେଇଦେବ ହେଇଗଲା ଆଉ କ'ଣ ଗୋଳେଇଦେବ ବୋଲି ହେଇଯିବ ମୋ ହାତ ବିନ୍ଧା ଆଣିବାକୁ ଲଗେଇ ବୁଝିଲୁ ଏ ଆଣିବା ପାଇଁ ଟାଇମ୍ ହେବନି ଆଣି ହବ ନା ଆମେ ଆସିଲା ବେଳକୁ ଜିମ୍ରୁ ବନ୍ଦ ହେଇଯାଇଥିବ ନା ସାହେବ ବ୍ଲାଉଜ୍ ଆଣିବା ପାଇଁ କୋଉଠୁ ମେନ୍ଠୁ ଆଣିବା ଆଉ କୋଉଠୁ ତାହେଲେ ଗଲା ଆଉ ଏଠି ବାଟରେ କୋଉଠି ନାହିଁ ଦୋକାନ ଗୋଟେ ନାହିଁ ମୟୂରୀ ଅଛି ମୟୂରୀ ତୋର କିଛି ବିଟୁ ବିଟୁରେ ମିଳୁନି ନାଇଁ ବିଟୁରେ ସାହେବ ବ୍ଲାଉଜ୍ ବିକ୍ରି ହଉନି ଅମ୍ବର ନେଇଛି ଅମ୍ବର ଖୋଲା ଥିବା ଦରକାର ସାନଟା ଆଡ଼କୁ ଏବେ କୋଉ ଟାଇମ୍ ହବ ସାତଟା ବାଜିବ ଆସି ସାଢେ ଛଅଟା ହେଇଗଲାଣି ବାହାରି ଯାଉଛ ସାତଟା ହେଇଯିବ ହଁ ମୁଁ ବାହାରେ ମତେ ଜାଗା ଦେ ମୋର ଗୋଟିଏ ଅଛି ମୋ ଦରକାର ନାହିଁ ମୁଁ ଲିପଷ୍ଟିକ୍ ଲଗେଇ ସାର ଏଥିରେ ସବୁ କଲର୍ ଅଛି ଭଲ ଲିପଷ୍ଟିକ୍ ମୋର କିନ୍ତୁ ପସନ୍ଦ ହେଉଛି ମେବିଲିନ୍ ଏଇଟା ସବୁ ମ୍ୟାଟ୍ ଲିପଷ୍ଟିକ୍ ଅଛି ଭଲ ଅଛି ଭଲ କଲର୍ ଗୁଡ଼ାକ ଅଛି ଯେ ଲଗେଇଲେ ଜଣାପଡ଼ିବ କ'ଣ କ'ଣ ଅଛି ଆଉ ଏଇଟା ମୁଁ ଡାଇରେକ୍ଟ ମାନେ ରେନିରୁ ହିଁ ମଗେଇଛି ରେନି ଆପ୍ରୁ ହିଁ ମଗେଇଛି ମାନେ ନାଇକାରୁ ମଗେଇଛି ମୁଁ ସବୁବେଳେ ଏ ଲିପଷ୍ଟିକ୍ ଗୁଡ଼ା ନାଇକାରୁ ମଗାଏ ଗୋଟେ ଏଇଟା ଡାଇରେକ୍ଟ ଏଙ୍କୋ ବ୍ରାଣ୍ଡରୁ ହିଁ ମଗା ହେଇଛି ହେଇଗଲି ରେଡ଼ି ମୁଁ ସୁନ୍ଦରିଆ ଦିଶ ଗୋରା ପଡିଗଲା ମାନେ
ସୋସାଇଟି ପଇସା ପୁଣି ଭୁଲବାଲ ପଡ଼ିବ ପୁଣି ଭୁଲବାଲ ହବ ସୁପର ସୁପର ଚାରି ହଜାର ମିଳିବନି ତ କାହିଁ ହାତ ଦେଖିବି ଇଜ୍ଜତ ସାରିବି ଚା ଟିକେ ପିଇଦେବା ଚା ପିଇବାକୁ ମନା କରିଥିଲି କୁନି ଜବରଦସ୍ତି ଚା ଆଣିଛି ଆମେ ଚାଲିଲୁ ଜୋତା ବାହାର କର ସଫା କରିଥିଲି କୋଉଠି ଅଛି କାରଣ ସେ ଜଲ୍ଦି ଗେଛି ନା ଆଇ ଇଏ କେମିତି କ'ଣ ହେଲେ କହିଲୁ ତିନିଟା ନା ନା ଝିଅ ସେଇଥିରେ ନାଇଁ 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 କାଳ ନାହିଁ ସେଟା ମୋର ଏଇଟା ନୂଆଟା ଏଇଠି ଉମାର ସେଇଠି ଅଛି ଏଇଟା ମୋର କ'ଣ ଟା ଏଟା ତ ନଡ଼ିଆ କଥା ନଡ଼ିଆ କଥା ସେଇଟା ବା ନୂଆଟା ଦୁଇଥର ଖଣ୍ଡେ ଦେଇଛି ବୋଧେ ନିଜେ ଦୋକାନ ଛାଡ଼ି ଆସି ଡେଲି ଆଉ ବେଶୀ ନାକ ଡେକୁ ହେଲା କଣ ଛିଡ଼ିବ ଛିଡ଼ିବ କଣ ଛିଡ଼ିବ କଣ ଛିଡ଼ିବ ସିଲେଇ କରୁଛି ମୁଁ ଗୋଟେ ମାରିକି ଠିକ ହେଇଯିବି ଜାଣିଛୁ ନା ସିଲେଇ କରୁଛି ସେ ତ ସେମିତିଆ ଷ୍ଟିଚିଂ ତାର ଆଣିନି ଚାର ଦେଇ ଆସିଛି ଆସେ ପଲିଥିନ ବନଉଛ ଗୋଟେ ଜରି ପାଉନୁ କପଡ଼ା ବ୍ୟାଗ ଗୋଟେ ପାଉନୁ ରୋଷେଇ ଘରେ ଏତେ କପଡ଼ା ବ୍ୟାଗ ଅଛି ଥୁଆ ହେଇ ଭିତରେ ମୁଁ ଯାଇପାରିବିନି ଆଉ ନା ନା ମୋ ବ୍ୟାଗରେ ପୁରେଇବିନି ନଅଟା ବାଜିଲା ଆମର ଖୋଲା ଥିବ କିଛି ନାହିଁ ଜଣା ନାହିଁ ବନ୍ଦ ହେଇଯାଇଥିବ ନଅଟା ଦଶ ହେଲାଣି ଆମର ସହିଲା ଆମେ ଏବେ ଚାଲିଲୁ ଏଇଟା ବ୍ୟାଗ ରଖିକି ଯିବି ହଁ ଭଲ ହେଲା ଭାବୁଥିଲି ଏଇଟା ନେଇକି ଯିବି ଗୋଟେ ଆଣ ଏ ବାହାରେ ଦେଖ ବାହାରେ ଯୋଉଟା ସାଲୱାର ନାହିଁ ଭଲ ଲାଗୁଛି ନେଲି କୁପନ ତାଙ୍କର ଟୋକନ ଟୋକନ ନା କୁପନ କଣ ଟୋକନ ଟୋକନ କୋଉ ପିନ୍ଧୁଛନ୍ତି ଏ ଡ୍ରେସ୍ଟା ତ ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି କିନ୍ତୁ ଆଗରେ ହେଇଯିବ ନାହିଁ ମାଡ଼ ଖାଇଯାଉଛି ଏଇଟା ଖୋଲିଲେ ଚିଚି ହେଇଯିବ ପୁରା ନାଇଁ ହେଇଯିବ ଏଠି ଆମ ଗ୍ରୋସରି କିଣା ଯାଉଛି ଗ୍ରୋସରି ନାହିଁ ଛୋଟ ମୋଟ ଜିନିଷ କ'ଣ ସରିଯାଇଛି ସେଇଆ କ'ଣ ନବା ପାଇଁ ଆସିଛି କ'ଣ ଖୋଜୁଛି ମୁଁ ଦଲିଆ କାହିଁ ଦଲିଆ ନାହିଁ ତ କେଉଁଠି ଅଛି ମତେ ଖୋଜିବା ପାଇଁ ଘଣ୍ଟାଟେ ପଳେ ଗହମ ଅଛି ରେ କାହିଁ ମୁଁ ପାଉନି ତ ନେବି କ'ଣ ଯେ ଦେଇ ଦେଇଗଲୁ ସେ କେହି ଖାଇବେନି ହେଲା ମୁଁ ନେଇଯାଉଛି ଖାଇସାରିଲା ପରେ ଦିଆହବ କଣ ଅରେଞ୍ଜ କଲର୍ କିଏ ନବ ତୁ କାହିଁ ପଚାରୁଥିଲୁ ଗ୍ରୀନ୍ କିଏ ନବ ସବୁବେଳେ ଦୁଇଟା ତ ସେଫ୍ ଅଛି ସେ ଦୁଇ ଜଣଙ୍କୁ ସେମ୍ ଦେଇଦେ ପୋକ ଦେଇଦେ ଅରେଞ୍ଜ ସେମ୍ କଲର୍ ଯେମିତି ପିଙ୍କ ପିଙ୍କ ଦେଇ ସେଟା ସେମିତି ଦେଇଦେ
ରୁଟି ସବୁ ପଥର ହେଇକି ଥୁଆ ହେଇଯାଉନି କଣ ଖାଇ ଖା ମାଉସୀ କି ରୁଟି ଦି ଦିନ ପାଟି କରିବୁ ହେଲା, ରୁଟି ଟାଣ ହେଇଛି ବୋଲି କହିବୁ ଦି ଦିନ ନରମ ହବ ହେଲା, ପୁଣି ତାପରେ ଯେଉଁ ପଥରକୁ ସେଇ ପଥର, କାଲି ବି ଟାଣ ହେଇଥିଲା ପୁରା ଖାଇପାରୁନଥିଲେ, ଆଜି ପୁରା ଟାଣ, ଏ ରୁଟି ସବୁ ଧୁଆ ହେଇକି ଦିଆ ହେଇଛି, କ'ଣ ତାଙ୍କର ହେଉଛି କିଣି ଖାଲି ତ ଆଜି ହାଉଳି ଖାଇ ମୁଁ କିନ୍ତୁ ବନେଇଦେଇ ପଳେଇମି, ପଚାରିବି କ'ଣ ବନେଇ ପଳେଇମି, ସେ ପୁରା ଟାଣ ପଥର ରୁଟି କ'ଣ କେମିତି କରୁଛନ୍ତି କି ଜାଣିଛି, ଆଉ ଦୁଇ ଦିନ ପାଟି କଲେ ପୁଣି ନରମ ହେଇଯାଉଛି ଆପେ ଆପେ, ପୁଣି ତାପରେ ପୁଣି ମୁଁ କିଛି ଦିନ ଚୁପ୍ ହେଇଗଲା ପରେ ନ କହିଲେ ପୁଣି ଟାଣ ହେଇଯାଉଛି, କ'ଣ କହିବୁ ଚଳିବନି ଟିକିଲି କୋଉଠି ଲଗେଇଛୁ ତତେ ମନା କରିଥିଲୁ ହସିବୁନୁ ତତେ ସମୟ ଚିଡ଼େ ତୁ ତ ତତେ ମୁଁ କହିଲି ତୁ ଖାଇସାରିବୁ ତାଙ୍କ ସାଙ୍ଗରେ ସାଙ୍ଗ ହଁ ନା ତୁ ବଡ଼ ପିଲାଟା ଖାଇକି ଉଠିକି ଯା, ତୁ ଦେଖେନି କେମିତି ପ୍ଲେଟ୍ରେ କ'ଣ ରଖୁଛୁ, ଏମିତି କିଏ ଖାଏ ପିଲା ରୁଣି ତୁ ସବୁ ସେ ତୁ ବଡ଼ ପିଲା ତାଙ୍କ ସାଙ୍ଗ ହଁ ନା ଏହା କହିଛି ହଁ ସେ ଇଏ ବା ବେବିଟା ବେବିଟା ସେମିତି କଥା କହୁ ଦେଖେନି ବାଟ ପୁରେଇକି ମୋ ପେଟ କ'ଣ ହେଇଗଲାନି ହସି ହସି କେମିତି ରଖିଛି ଖାଇବା, ଏମାନେ କେମିତି ଖାଉଛନ୍ତି, ସିଏ ଗୋଟେ କୁନି ଛୁଆ କେମିତି ଖାଉଛି ଆଉ ଇଏ ଗୋଟେ ବୁଢ଼ୀ କେମିତି ଖାଉଛି, ଜଣେ ପିନ୍ସ ଏଇ ବେତା ଆଣିବି ଏପର୍ଯ୍ୟନ୍ତ ଭଲ କଥା ହେଉଛି ବେତା ଏଇ ବେତା ଆଣିବି ତୋ ଦାନ୍ତ ଦେଖିବା ଛଡ଼େଇ ଦେବି, ପୁଅ ଗୋଡ଼ ଏମିତି କାହିଁ କରି ବସିଛୁ ସିଧା ମଝିରେ ବସ, ଏମିତି କ'ଣ ହେଲା ବାଳିଟା ଦେଲି ମୋତେ ଏଇଟା ବଦମାସ ହେଇଗଲାନି ହେଲା, ମାରୁଛୁ କ'ଣ କେ କେଇକି ଯିବୁ ଦେଖିବୁ ଭୁକିବୁ କିନ୍ତୁ କୁକୁର ଭଳିଆ ଦେଖିବୁ ସେ କୁକୁର ଚାହିଁ ଖୁସି ତାକୁ ଗୁଡ଼େଇ ହେବନୁ ଆଉ ତ ନୂଆ ନାଇଁ କୁଆଡ଼େ ହେଲା ତମେ ଯାକ ମୋ ମୋବାଇଲ ଚିପିକି ବନ୍ଦ କରିଦେଲା ନନା କ'ଣ କରିବି ରାତି ଏଗାରଟା ହେଲେ ଉତ୍ପାଦ ଏ କାହୁନାହାନ୍ତି ବସିଛନ୍ତି ହଉ ଘରୁ ଫୋନ୍ ଆସୁ ଫୋନ୍ କରିଦେବେ ପ୍ରବୀର କୁମାର କୁଆଡ଼େ ଗଲୁ ତଳକୁ କୁଆଡ଼େ ରାତି ଘରେ ଘରେ ତ କାହିଁ ନାହାନ୍ତି ମୋ ଗୋଡ଼ ସବୁ କୁଣ୍ଡେଇକି ମୁଁ କ'ଣ କରୁଛି ଦେଖଉଛି ରାମ୍ପି ଦଉଛି ମୁଁ କୁଣ୍ଡେଇକି ମୋ ଗୋଡ଼ ମାନେ ମୋର ମୋର ଗୋଟେ ଖରାପ ଅଭ୍ୟାସ ଇଏ କୁଣ୍ଡେଇ ହବ ଯଦି ମୁଁ ତାକୁ ନ ଛିଡ଼େଇବା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି ତାକୁ ପୁରା କୁଣ୍ଡେଇ କୁଣ୍ଡେଇ ପୁରା ଛିଡ଼େଇ ଦେବି ତାକୁ ଦେଖୁଛି ଏବେ ସାଙ୍ଗେ ସାଙ୍ଗେ ଛିଡ଼ିଗଲା ମୋ ଗୋଡ଼ ସାଙ୍ଗେ ସାଙ୍ଗେ ଛିଡ଼ିଗଲା ନ କହି ଗୋଡ଼ ପାଛ ହେଇଗଲା ମୁଁ କଥା ହଉ କହିଲି ସେଥିପାଇଁ ଦେଖିଲି ତୁ କାହିଁ ମୋ ପାଖକୁ ଆସୁଛେ ନନ୍ସେନ୍ସ ମାରିଗଲା ବେତରେ ଆଜି ଶେଷ ହଉ ତୁ ଜାଣିଥା ହେଲା ତୋ ବେଳା ଖରାପ ପଡ଼ିଲାଣି ମୋ ସାଙ୍ଗ ଲାଗୁଛି ବେତର ମାରିଯାଉଛି ମୋତେ ବୁଝିଲି ନାଇଟ୍ ପିନ୍ଧିକି ଭଲ ଭଲ ହଉଛୁ ଆରେ ବହୁତ ହସିଲେ ଯଦି କାନ୍ଦିଲି ମୁଁ କିଛି ମୁଁ ଖାଇବିନି ମୁଁ ଖାଇସାରିଲିଣି ମୁଁ ବା ଖାଇସାରିଛି ପିଇଲି ପ୍ରୋଟିନ୍ ପାଉଡ଼ର ଆଉ କିଛି ଖାଇବିନି ଲାଉସନ୍ତୁଲା ଖାଇବି ଦିନରେ ହେଇଥିଲା
ଗରମ କରିଦେ ଖାଇଦେ ସେ ଖାଇଦେ ରସୁଣ ତ ଖାଇଦେ ନଷ୍ଟ ହବ କାହିଁ ଖାଇବେନି ତ ନାଇଁ ରୁଟି ଖାଇବେ ତୁ ଫ୍ରାଏ ରୁଟି ଖାଇଦେ ଏ ସେ ଧଣିଆ ଚଟଣିରେ କିଛି ପଡ଼େନି ନା ଜିରା ପଡ଼ିଛି ଶୁଖିଲା ଲଙ୍କା ପଡ଼ିଛି ଆଉ ତେନ୍ତୁଳି ପଡ଼ିଛି କିଛି ପଡ଼େନି ନାହିଁ ଖାଏ ତୁ ଖାଇପାରିବୁ ରୁଟିରେ ଖାଇଦେ ବିନା ପିଆଜ ରସୁଣ ହେଲେ ସେମିତି ହୁଏ ତୁ ପନିର ଭାଜି ଦେଉନି ଖାଇଦେଉନି ପ୍ରବୀର କୁମାର କିଏ ବା ମୁଁ ମଲା ଗୁଳା ହେଉଛି ମରିଯାଇଛି ମୁଁ ମରିଯାଇଛି ତତେ ମୁଁ କହିଛି ମତେ ବ୍ଲେସିଂସ ଦେ ଆଇଲ ତ ବିଲକୁଲ ହଁ ମୁଁ ଦେଖୁଥିଲି ସେ କ୍ୟାମେରା ମୋବାଇଲରେ ଆଇଲା ନା 40 ମିନିଟ୍ ହେଇଗଲା କି ସ୍ପ୍ରେ ହେଲା ହେଲା କେମିତି ବାସୁ ଦେଖ ମୋର ବସୁ ମୁଁ ଚେକ୍ କରିକି ଆଣିଛି ଆଉ ଏଇଟା ପକେଟରେ କ'ଣ ପୁରେଇଥିଲ ପକେଟରେ କ'ଣ ହାତ ଜେପାଞ୍ଜେ ପରମ ବାମନ୍ଦ ପାଞ୍ଚ ଦୁଇ ଗୋବିନ୍ଦ ସାଙ୍ଗେ ସାଙ୍ଗେ ଭ୍ରମଣ ହେଇଗଲା ରଖୁଛି ମୁଁ ଖାଇବି ଆ ଗରମ ବୋଲି ମୁଁ ଖାଇବି ଗୋଟେ ଗୋଟେ କମେଣ୍ଟ ଦଉଛନ୍ତି ହେଲା ନୋଟିଫିକେସନ ଦେଖିକି ମୁଁ ଯେଉଁ ବେଳେବେଳେ ମୁଣ୍ଡ ମୋ ଟେନସନ ନଉଛି ଏଙ୍କୁ ଇଚ୍ଛା ହଉଛି କଣ କରିବି ମାନେ କଣ କଣ କରିବା ଖାଲି ରାଗ କଣ୍ଟ୍ରୋଲ କରିଦଉଛି ହଁ ଛାଡ ସିଏ କହ ସିଏ କହ ମୋର କହି କ'ଣ ଚାଟା ବାଏ ବାଏ ଲଭ୍ ୟୁ ଅଲ୍ ବହୁତ ହସିଲିଣି ମୁଁ ଆଜି କାନ୍ଦି ମୁଁ ଭିଡ଼ିଓ କରୁଛି କେଉଁଦିନ କ'ଣ ପୋଷ୍ଟ କରିଛି କାମ ଅଛି ବିଜି 8 ଦିନ ଖଣ୍ଡେ 10 ଦିନ ଖଣ୍ଡେ ଦିଦିଟା ବ୍ଲଗ୍ ଦେବି ଆଜି ଶୁଣ ଏଠୁ ଯାଏ କାଲି କଲି ରାତିରେ ସବୁ କିଚେନ୍ ସାରା ପକେଇଲି ସ୍ପ୍ରେ କଲି ସର୍ଟ ଫର୍ ପକେଇ ସକାଳୁ ତାକୁ କାଶୁଛି କି ତାକୁ ଟୋଟାଲି ସଫା କଲି ସବୁ ସଫା କଲି ସକାଳ 9 ଭିତରେ ସଫା ସରିଲା ସେତିକି ସଫା ସରିଲା ହେଲା ମାନେ ଘଷି ଘଷି ଗ୍ୟାସ ଉପରେ ସବୁ ପୁରା ପୋଡ଼ି ଜାଣିଛୁ ତ ସଫା ନ କଲେ ପଡ଼ିଯିବୁ ନା ବାନି ଥିଲା ମୁଁ ଯାଇଥିଲି ସଫା ସଫା ହେଇଥିଲା ତ ତାକୁ ସଫା କଲି ଭଜା ତମ ପାଇଁ ଅଛି ଖାଇଦେବ ଉପରକୁ ଗଲି ଠାକୁର ଘର ଠାକୁର ଘର ପୁରା କାଳିଆ ହେଇଥିଲା ଫ୍ଲୋର ତାକୁ ସର୍ଫ ପକେଇ ହସିଲି ସର୍ଫ ପକେଇ ହସିଲି ଟିକେ ଭୁଲେଇଲି ମୁଁ କେତେ ମୋ ମୁହଁ ଦେଖିଲି ନାଇଁ ଦେଖା ମୋ ମୁହଁ ସର୍ଫ ପକେଇଲି ସର୍ଫ ମୁଁ ଗୋଡ ମୁଁ ଟେକି ଦେଇଛି ସର୍ଫ ପକେଇକି ତାଙ୍କୁ ସଫା ମୋର କୁଣ୍ଡେଇ ହେଲା ନନଷ୍ଟପ୍ ମୁଁ କୁଣ୍ଡକୁ ଛିଡ଼ି ହବ ହେଲା ଚାଲୁଛି ଆଉ ମୁଁ କ'ଣ ଏମିତି କରି ବୁଝ ତମେ କିଏ ଖାଇଗଲା ଥରେ ସାଥି ନା ଦେଉଛି ସାଥି ମୁଁ ତ ଖାଇନି ଡାକିଲା ବେଳେ କ'ଣ ରେସ୍ପଣ୍ଡ କରୁନୁ ଜାଣିପାରୁନୁ ସେଥିପାଇଁ ଗଳି ମଧ୍ୟ କିଏ ସେପଟେ ମଗରା
ମୁଁ ତ ଅଧା ଗୋଡ ରଖି ତୁ ଦେଖା ହବ ଖାଲି ତ ମୁହଁ ଦେଖା ହଉଛି ଏଇଠୁ ଏତିକି ଦେଖା ହଉଛି ହେ ହଁ ଯା ଗରମ ଟିକେ ଲାଉ ସନ୍ତୁଳା ଗରମ କର ଖାଏ ଲାଉ ସନ୍ତୁଳା ରାତିରେ ଲାଉ ଖାଆନ୍ତି ମୁଁ ଶୁଣିଥିଲି ଯେ କିନ୍ତୁ ଖାଇବେ ଶୁଣିଥିଲି କେତେ ସମୟ କଥା କଣ ପଚିଶ ମିନିଟ କିଚେନ ରେ ସାରିଦେଲ ମଜା ଲାଗେ ସେ ଜିନିଷ କଣ ହଉଛି କଣ ରୋଷେଇ ହେଲା କଣ ଖାଇବା ହେଲା କିଏ କଣ ଖାଇଲା ଭଲ ଲାଗେ ଆଉ ଗୋଟେ କଣ ଘର ଭିତରେ କଣ ଦେଖିବ କିଛି ଦେଖିବାନି ବେଶୀ ରୋଷେଇ ଜିନିଷ ଦେଖିବାକୁ ଭଲ ଲାଗେ ନା କଣ ରୋଷେଇ ହେଲା କଣ ଖାଇବା ହେଲା କିଏ କଣ ଖାଇଲା ମୁଁ କଣ କହିଲି କିଛି ଜଣ ଅଛନ୍ତି ଚାହିଁକି ରହିଛନ୍ତି ମୁଁ କଣ କହିଲି ମାଉସୀକି ମିତା କଣ କହିଲା ମୁଁ କଣ କହିଲି ଭଲ କଥା ପୁରା ମାନେ ବିଟ୍ ବାଇ ବିଟ୍ ଆପଣମାନେ ଦେଖୁଛନ୍ତି ଭଲ କମେଣ୍ଟ ବି ଯେଉଁମାନେ ଦେଉଛନ୍ତି ଭଲ ଖରାପ କମେଣ୍ଟ ଯେଉଁମାନେ ବି ଦେଉଛନ୍ତି ସେ ବି ଭଲ ଆଉ କେବଳ ଯିଏ ଯେମିତି ୱାର୍ଡ ଲେଖୁଛନ୍ତି ମୁଁ ସେମିତି ରିପ୍ଲାଏ ଦେଉଛି ଆଉ ଯିଏ ଖରାପରେ ଲେଖିଲା ତାକୁ ସେମିତି ଖରାପରେ ରିପ୍ଲାଏ ଦେଉଛି ଆଉ ଯିଏ ଭଲ ଲେଖିଲା ତାକୁ ଭଲରେ ରିପ୍ଲାଏ ଆଉ ଏହା ଡିଫରେନ୍ସ ଏତିକି ବଟ୍ ବୋଥ୍ ଆର୍ ମାଇ ଭିୱର୍ସ ଆଇ ଲଭ୍ ବୋଥ୍ ହେଟର୍ସ ଆଣ୍ଡ ଲଭର୍ସ କଭର୍ ଦେଉଛି ତୋର ପିଆଜ ପଡ଼ିନି ଆମର ପିଆଜ ନାଇଁ ମୁଁ ସବୁ ଖାଇଦେବି କଣ ହଉଛୁ ନେଉ ବାହାରେ ଖାଇଛି ନା ମୋ ହାତ ଗୋଟେ ମୋ ହାତ ଅନ୍ଧା ଟିକେ ଖାଅ କାହାରେ ଭଲ କହିବ ନେ ପନେ ଖାଇବୁ ବାହାରବାଲା ଫୁଡ଼ ନା ଘରବାଲା ଫୁଡ଼ ଅଭିଯାନ ଚଟନୀ